ଦୋଇ ପଠା ଖୋଜୁଛି ତତେ, ଉର୍ବର ମାଟି ଖୋଜୁଛି ତତେ, ହ୍ୟାଣ୍ଡ ପମ୍ପ ଖୋଜୁଛି ତତେ, ୟୁରିଆ ସାର ଖୋଜୁଛି ତତେ, ଆରେ ଚାଲିଆ। ପିଆଜ ତମର ଏତେ ବିଳମ୍ବ କାହିଁକି? ପିଆଜ କ'ଣ କହିବି ଆଳୁ ଭାଇ, ମୋ ପଛରେ ସାରା ଦେଶଟା ପାଗଳ। ଦିନ ଥିଲା ପ୍ରତ୍ୟେକ ଜାଗାରେ ଆମର ମିଳନ ହେଉଥିଲା। କହ ନା ଲୋ ପିଆଜ, ଇଏ ଲୋକମାନେ ବସ୍ତା ବସ୍ତା ଆଳୁ ପିଆଜ ନେଇଗଲା ବେଳେ ସାମାନ୍ୟ ଟିକେ ଦାଗିକି ପଚା ଦେଖିଲେ କେତେ ଅଳିଆକୁ ଫିଙ୍ଗି ଦେଉଥିଲେ। ହେଲେ ଏବେ କୁହନି ସେ କଥା, ଅଧା ପଚିଗଲା ପରେ ବି ସେମାନେ ମୋତେ ଛାଡ଼ୁ ନାହାନ୍ତି। ଦୁଶାସନ ଦ୍ରୌପଦୀ ବସ୍ତ୍ର ଖୋଲିଲା ପରେ ପାଖୁଡ଼ା ପାଖୁଡ଼ା ଖୋଲି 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 ମୋତେ ବ୍ୟାଗରେ ପୁରଉଛନ୍ତି। ମୋ ଅବସ୍ଥା ଠିକ ସେଇଆ ଲୋ ପିଆଜ, ସାମାନ୍ୟ ଟିକେ ଦାଗି ଦେଖିଲେ ଚାରି ପାଖରୁ କାଟି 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 ଯୋଉ ଟିକେ ଭଲ ପଡ଼ୁଛି ତାକୁ ନେଇକି ଗରମ କଡ଼ାରେ ମୋତେ ଛାଡ଼ି ଦେଉଛନ୍ତି। ବେଳେ ବେଳେ ତମ ବସ୍ତାରେ, ମୁଁ ତ ମୋ ବସ୍ତାରେ ତମେ ପଶି ଯାଉଥିଲ। ବିଶ୍ୱାସ କର ଆଳୁ ଭାଇ, ତମ ବସ୍ତାରେ ଯେତେବେଳେ ମୋତେ ପୁରେଇ ଦିଅନ୍ତି ତା ଭିତରେ ଯୋଉ ଉଷ୍ମୁଳିଆ ଉଷ୍ମୁଳିଆ ଗନ୍ଧ, ତମର ସେ ମାଟି ଦୁଳି ଲଗା ଦେହର ସ୍ପର୍ଶ ମୋ ଦେହରେ ଶିହରଣ ସୃଷ୍ଟି କରେ। କହ ନା ଲୋ ପିଆଜ, ତୋର ସେଇ ଅଧା ଚୋପା ଛଡ଼ା ଶାଢ଼ୀ ଭିତରୁ ନାଲି ଟୁକୁ ଟୁକୁ ଦେହ, ମୁଣ୍ଡରେ ଆଠ ଦଶ କେରା ବାଳ, ମୋ ଦେହରେ ବାଜିଲେ ଇଚ୍ଛା ହୁଏ ବସ୍ତା ଫଟେଇକି ଆକାଶକୁ ଉଡ଼ିଯିବା ପାଇଁ। ତୋର ସେଇ ପିଆଜିଆ ପିଆଜିଆ ବାସ୍ନା ମୋତେ ପୁରା ମତୁଆଲା କରିଦିଏ। ସେତେବେଳେ ଲାଗେ ମୁଁ ଆଳୁ ନୁହେଁ କି ତୁ ପିଆଜ ନୁହେଁ, ଆଉ ମୁଁ ହେଉଛି ସଲମାନ ଖାଁ, ତୁ ହେଉଛୁ କଟ୍ରିନା କୈଫ, ହେନ୍ରି ପମ୍ପାସ। ଆମର କୌଣସି ମିଳନ ହେଇପାରିବନି ଆଳୁ ଭାଇ। ହବ ଲୋ ପିଆଜ, ଏଠି ସିନା ସମସ୍ତେ ଆମ ପାଇଁ ଭିଲିଆନ, ଚାଲ ଆମେ ଆନ୍ଦ୍ରାକୁ ପଳେଇବା। ସେଠି ଆଳୁ ପିଆଜ ପ୍ରତି କାହାରି ନିଘା ନାହିଁ, ସେଇଠି ଆମ ପ୍ରେମ ଜମିବ। ଗୁଡ଼େଇ ହେଇ ନାଲିଆ ଶାଢ଼ୀ ସାଜିବୁ ମୋର ପିଆଜ ରାଣୀ, ମୋ ବସ୍ତା କରିବୁ ଗରମ, ଜମିଯିବ ଆଳୁ ପିଆଜ ପ୍ରେମ, ଜମି ଦିବ ଆଳୁ ପିଆଜ ପ୍ରେମ। ଆନ୍ଦ୍ରା ନେଇ ଯିବି ତତେ ମୋ ପିଆଜ ଲୋ, ଆନ୍ଦ୍ରା ନେଇ ଯିବି ତତେ ମୋ ପିଆଜ ଲୋ, ଆନ୍ଦ୍ରା ନେଇ ଯିବି ତତେ। ଠିଆ ହୁଅ, ତମେ କିଏ କୁହ? ଗରାଖ ଗରାଖ, ଏଟା କ'ଣ ମାଳିସ ହେଇଯାଇଛି ଗରାଖ? କୁଆଡ଼େ ବାହାରିଛ? ଆନ୍ଦ୍ରା ପଳେଇବ? ଏଠି ଆମ ଦୁଃଖ କେହି ବୁଝୁନାହାନ୍ତି, ଏମିତିକି ବେଙ୍ଗାଲୋର ମମତା ବାନାର୍ଜୀ ବି ଆମ ଦୁଃଖ ବୁଝିଲାନି। ଆରେ ଆଳୁ ପିଆଜର ମିଶ୍ରଣ ହେଇପାରୁନି, ଆଳୁର ଦୁର୍ଗନ୍ଧ ଗନ୍ଧ ସହିତ ପିଆଜର ଦେହ ମିଶୁନେ କି ପିଆଜର ଶିହରଣ ସୃଷ୍ଟି ହଉନି। ଚାଲ ଆଳୁ ଭାଇ, ଆନ୍ଦ୍ରା ଟ୍ରେନ୍ ଟାଇମ୍ ହେଇଗଲାଣି। ଆସ ପିଆଜ। ନା ତମ ବିନା ଏ ଗରାକ ହନ୍ତ ସନ୍ତ, ଏ ବିଲାତି ଆଳୁ ପଛେ ଯାଉ ତାର ସବଷ୍ଟିଚ୍ୟୁଟ୍ ଅଛି, ସାରୁ ମାଟି ଆଳୁ ଖମ୍ବା ଆଳୁ ଓଲୁଅ କେତେ କଣ, ହେଲେ ପିଆଜ ପିଆଜର ସବଷ୍ଟିଚ୍ୟୁଟ୍ ନାହିଁ। ଏ ବିଲାତି ଆଳୁ ପଛେ ଯାଉ, ହେଲେ ପିଆଜ ବିନା ବଞ୍ଚିବା ଅସମ୍ଭବ। ପିଆଜ ବିନା ବଞ୍ଚିବା ଅସମ୍ଭବ? ଯଦି ଅସମ୍ଭବ ତାହେଲେ ହାତ କାମ କରୁନ। ଆରେ ହାତରେ କୋଡ଼ି କୋଦାଳ ଧରିକି ଚାଷ କର, ପିଆଜ ପାଇଁ ହନ୍ତସନ୍ତ ହବ ନାହିଁ। ତାପରେ ଯୋଉ ବିଲାତି ଆଳୁ ଖାଇଲେ ତମକୁ ଡାଇବେଟିସ୍ ହେଉଛି, ତା ପ୍ରତି ଏତେ ପ୍ୟାର କାହିଁକି? ବାତ୍ୟା ଡିକ୍ଲାର ହେଇଗଲେ 40 ଟଙ୍କା 50 ଟଙ୍କା 60 ଟଙ୍କା 70 ଟଙ୍କା ବସ୍ତା ବସ୍ତା ମୁଣ୍ଡେକି ନେଇକି ପଳେଇ ଯାଉଛ କାହିଁକି? ପାଣି ସାରୁ ଖାଉନ, ଫ୍ରିରେ ମିଳୁଛି। ଆରେ ବେଙ୍ଗଲୀ ଲୋକ କ'ଣ ଏତେ ମୂର୍ଖ, ପାଣି ସାରୁ ଖାଇକି ନୋବେଲ ପୁରସ୍କାର ପାଇଲେ ପରା। କେତେ ସୁନ୍ଦର ସମୟ ଥିଲା, ଆଳୁ ପାଖେ ପିଆଜ ଚାଷ ହଉଥିଲା, ପିଆଜ କେର ପାଖରେ ଆଳୁ ଚାଷ ହଉଥିଲା। ଏ ସରକାର କ'ଣ କଲା କେଜାଣି, କେହି ଚାଷ କରିବା ନା ଧରୁନାହାନ୍ତି। ନା ଏମିତି ଅଳସୁଆ ରାଜ୍ୟରେ ଆମେ ଆଉ ରହିବାନି, ଚାଲ ଆଳୁ ଭାଇ। ତୁ ଚାଲିଯିବୁ ଆଳୁ ହାତ ଧରି, ତୁ ଚାଲିଯିବୁ ଆଳୁ ହାତ ଧରି, ଆନ୍ଦ୍ରା ବଡ଼ର ଡେଇଁ ପିଆଜ ତତେ ଝୁରି ମରିଯିବ, ତୋର ଏ ଗରାଖ ଭାଇ।
जदि आम प्रेम सत हो तो देहरे मो दात चिन्ह थी तेबे फेरिया तू बुढ़ा को छाड़ी दे तेबे फेरिया तू बुढ़ा को छाड़ी दे कौन है मु बुढ़ा से कथा निजु पचार रसिक रसिक नुहे आलु बिलाती आलु रस पाई समय बर्बाद हो गला मान सम्मान तले पके मुसी बाट घाटे नाट कर थे भी सुजोग मिललानी सबुदिन नाट सारी तू रसवती की सांगे धरी चल जाऊ आज रसवती मुसानंद चुप है जा मोर अबे पब्लिक अछंती हमें एठी पथ प्रांत नाटक करू मोर अबे चुप हे रसवती एटा पेटे मद पी दे के आछी मद अरे निशा बे कथा सु गंजेई अफिम भांगपति निशा खिया संग सभापति मदुआ कले राजनीति आग को बढ़ो आम जाति दुर्नीति बे मद पीज बोल तो मर्द होज एफाक नपाक आज रसवती कह सी कार ये गजा टोका ना आंटु को आंटु आजुद्ध भाई बुढ़ा हौ रसवती कहू से कहार हाँ कहू रसवती कह पूर्व गभीर भाव चिंता करी कहबू लंका जिते पाचिब से राग ये गजा टोका जी कहड़ा को टोका नुहति अरुआ चाउल पानी तातु तातु जाऊ हेले बुढ़ा माने होचंती ढिंकी कुटा कांदिया चाउल पानी ताती फुटी बाष्प है पेज जाएंगे चूली रो पसीबा जाए जो टाण कु सही टाण रे बाधिया कथा रे अछि रे ये कोलिया टोका कोसी भेंडी पोरा नालुआ तंकरी देह रसवती नालुआ तंकरी देह ये ताती लागी गले से किणा हेबे तारो खाली तको मुह रे बुढ़ा माने जेते गातुआ को खर जाकी जुकी सोई थीबे रसवती जाकी जुकी सोई थीबे ये जापानी तेलरु ठोपाए पड़िले हाँ किण उठी जीवे सीए घंटा घंटा खेलु थीबे रसवती कह तुम किए पसंद ये गातुआ गोखर ना ये धमणा कह भल भाव चिंता कर धमणार गति स्पीड आउ कल वृद्ध बाट दर जाऊ रसवती दि वर्ष काल तो पछरे गोड़ गोड़ जी स्नेह ममतार पादुका देलु से बुंदाए बुंदाए पाई ये जीवन बीते देवी तू चली गलु ये टाउटर सांगरे घरणी साजी तार रही गली पाड़ो बुझिलुनि दुख मोर जदि लुह मोर सत होदि लुह मोर सत हो गाड़ी धक्का हो शुर पुअर तप दसु बापा को तोहर तब को कमुड़ पगला कुकुर तो बा तो बहु तो बा तो बहु तो बा तो बा तो बा देसी मो दौड़ा को पी की जीव बोलू नहीं तो बोपा पाटर पशुनि तोबा तो बहुत बे तोबा तो बने बे तो बहुत तो बहुत जादा तू ताड़ी पकेबू जादा तू ताड़ी पकेबू चला प्रिया आमे बेजुआ क्वार्टर क्वार रुओ
କଣ କୁହ କହିବି ସତରେ ରସାନନ୍ଦ ତମେ ମଦ ପିଇଲେ ନା ତମ ପୁରୁଷ ପଣିଆ ଡାକିଲେ ହାଉ ହାଉ ହଉଛି ସତରେ ତମେ ମଣିଷ ପରି ଲାଗୁନ ଆଉ ଲାଗୁଛ ଯେମିତି ସତ ଗୋଟେ ମହାବଳ ବାଘ ସତରେ ତୁ ବାଘ ହେଇ ଯାର ମତେ କାମୁଡ଼ି ପକା ତୁ ବିଲେ ହେଇ ଯାର ମତେ ରପୁଡ଼ି ପକା ତମେ ହଉଛ ସବୁ ନାରୀ ମାନଙ୍କ ଠାରୁ ଅଲଗା ସତରେ ତମେ କଣ ମଦୁଆ ମାନଙ୍କୁ ଏତେ ଭଲ ବା ମଲା ମୁଁ କାଇଁ ସେ ରସିକଟାକୁ ରିଜେକ୍ଟ କଲି ତମେ କଣ ଜାଣିନ କି କାଇଁକି ତମେ ମଦ ପିଇଲ ବୋଲି ସତେ ଅଛି ଅଛି ବ୍ୟସ୍ତ ନାହିଁ ଅଛି ହେଇ ଦେଖ ତମକୁ ଖୁସି କରିବା ପାଇଁ ମୁଁ କେମିତି ବିନା ପାଣି ବିନା ଚାଖଣାରେ ମଦ ପିଉଛି ତମେ ଭାବିଛ ମୁଁ ରଖିନି ଆଉ ମଦୁଆ ଯିଏ ସେ ରଖ ନା ମା ତମେ କି ଷ୍ଟାଇଲରେ ମଦ ପିଉଛ ମ ମୋର ତ ଇଚ୍ଛା ହେଉଛି ତମକୁ ବାହା ନାଇଁ ଏଇଠି ଚଉଠି କରିଦେବାକୁ କଣ କହିଲ ଚଉଠି ଏଇଠି ବ୍ୟସ୍ତ ନାହିଁ ମୁଁ ଏତିକ ସାରିଦିଏ ରୀତି ବାବୁ ସେ ଫୋନ କରିଥିଲେ ଯଦି ଆସି ପହଞ୍ଚିବେ ନା ଆମେ ଦୁଇ ଜଣ ତାଙ୍କ ବାହାର କରିଦେବେ ସେ ରୀତି ବାବୁ ଖୋଜୁନି ଉକାର ସକେଇଲା ତା ଚାବି ଗାଡ଼ି ଆମ ହାତ ମୁଠାରେ ଆମେ ଯୁଆଡ଼େ ମରିବୁ ସେ ସିଆଡ଼େ ଯିବ କେମିତି ସେ ଗୋଟେ ଟୋକାକୁ ମାରୁ ମାରୁ ଜୀବନରୁ ମାରିଦେଇଥିଲା ସେ କଥା ଆମେ ଜାଣୁ ଯେଉଁଥିପାଇଁ ରୀତି ବାବୁ ଆମ କଥାରେ ନାଚୁଛି ସତ କଥା କ ଜାଣିଛ କ'ଣ ସେ ଟୋକାଟା ମରିନି କେବଳ ରୀତି ବାବୁକୁ ହାତ ମୁଠା ରଖି ନଚେଇବା ପାଇଁ ଏସବୁ ପ୍ଲାନ୍ ଆମ ସାରେ ଇନ୍ଦ୍ରଜିତ ବାବୁ ଆଉ ପ୍ରାଚୀ ମ୍ୟାଡ଼ମଙ୍କର ଏ ମା ତମର କି ବୁଦ୍ଧି ଖାଲି ସେତିକି ନୁହଁ ପ୍ରତୀକ ବାବୁ କେସରୁ ମୁକୁଳିବା ପାଇଁ ଆମ ସାରେ ଇନ୍ଦ୍ରଜିତ ବାବୁ ପ୍ରାଚୀ ମ୍ୟାଡ଼ମ ସେ ଇନ୍ସପେକ୍ଟର କ'ଣ ତା ନାଁଟା ହଁ ଘନ ଘନ ପତଳା ସିଂ ଆଉ ଡାକ୍ତର ମିଶି ମେଡ଼ିକାଲ ଭିତରେ ବନ୍ଦନାକୁ ମର୍ଡର କରିଛନ୍ତି କହିଦେଲି ବି ରସବତୀ ରସବତୀ ଏଇ ଯୋଉ ସବୁ କଥା ତମକୁ କହିଲି ନାହିଁ ତମେ କାହାକୁ କହିବ ନାହିଁ ତା ନହେଲେ ମୋ ଚାକିରି ଚାଲିଯିବ ଦରକାର ପଡ଼ିଲେ ବନ୍ଦନା ମର୍ଡର କେସ୍ରେ ଆମ ସାରି ଇନ୍ଦ୍ରଜିତ ବାବୁ ଆଉ ପ୍ରାଚୀ ମ୍ୟାଡ଼ମ୍ ଜେଲ୍ ହେଇଯିବ ଆଉ ଆଉ ତମେ ଜାଣିନା କେଡ଼େ ଡେଞ୍ଜର କଥା ହଉ ହଉ ତୋ ବୋଉକୁ ଖଣ୍ଡିଆ ଭୂତ ଖାଉ ଖାଉ ତତେ ଫାଶୀ ହେଇଯିବ ତମେ କିଏ ଯମଦୂତ ଏଠି କ'ଣ କରୁଛ ନର୍କରୁ ଆସିଛି ତତେ ନର୍କକୁ ନେଇକି ଯିବି ପ୍ଲିଜ୍ 10 ମିନିଟ୍ ବାହାରକୁ ଯିବ ଆମେ କବାଟ ଦେଉ ଚାନ୍ସ ନାହିଁ କବାଟ ଦେବାକୁ ଚାନ୍ସ ନାହିଁ ରାସ୍ତା କଡ଼ରେ ଥିଲୁ ମଝିକି ଚାଲି ଆଇଲୁଣି ଏଠି ଆନ୍ଦ୍ରା ଟ୍ରକ୍ ପିଟିଦେବ କବାଟ କେଉଁଠି ଅଛି ଦେବୁ ପ୍ଲିଜ୍ ଯାଅ ଆମର ହବ ହବ କ'ଣ ଚଉଠି ଚଉଠି କ'ଣ ଏଇଠି ତୋ ମଣିଷ ନା କୁକୁର ହୁଏ ପ୍ଲିଜ୍ ଯାଅ ଆମର କିଏ ଗୋଟେ ମାଇଲା ସିଏ ମାଇଲା ରସବତୀ ଏ କଥାଟା ଯାଇକି ମୋ ବଡ଼ ଭଣା ଯାକୁ ଜଣେଇବାକୁ ପଡ଼ିବ କିଏ ମାଇଲା
तो बापा मईल बापा ओ तमे कोडी मु सरगरे सेटी गळा करू जो लेंबू चाटू जी लेंबू चाटू जो हो मो बैडी राखी दा आ चट्टी बुओ आसु जे स्टार ओपेरा स्टार ओपेरा स्टार